आपण ମାନେ ଭାବୁଛନ୍ତି କି ଏସବୁ କ'ଣ ଚାଲିଛି? କିଛି ଲୋକ ଏହାକୁ ପ୍ରେମ କହିପାରନ୍ତି ତ କିଛି ଲୋକ କର୍ତ୍ତବ୍ୟ ଓ କିଛି ଲୋକ ସ୍ତ୍ରୀ ସେବା କରିବା କହିଥାନ୍ତି। ମୋ ହିସାବରେ ଏହା ହେଉଛି କର୍ତ୍ତବ୍ୟ ବୋଲି ମୁଁ ନିହାତି କହିବି। ବିବାହ ପୂର୍ବରୁ ମାଆଟିଏ ଆମର ସବୁ ସେବା ଯତ୍ନ କରିଥାଏ, କିନ୍ତୁ ବିବାହ ପରେ ଆମେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଚାକିରି ପାଇଁ ଓଡ଼ିଶା ବାହାରେ କିମ୍ବା ଓଡ଼ିଶା ଠାରୁ ବହୁତ ଦୂରରେ ରହୁଛନ୍ତି, କିନ୍ତୁ ସେଠାରେ ଆମର ସେବା ଯତ୍ନ ପାଇଁ ନା ମା ଅଛନ୍ତି ନା ମା ରୂପେ ଶାଶୁ। ତେଣୁ ଆମେ ପରସ୍ପର ସ୍ୱାମୀ ସ୍ତ୍ରୀ ଉଭୟଙ୍କ ପାଇଁ ସ୍ନେହ ପ୍ରେମ ଓ ଯତ୍ନ ରଖିବା। ବାସ୍ ଆପଣମାନଙ୍କୁ କହିବାର ମୋର ଏତିକି ତାତ୍ପର୍ଯ୍ୟ ହେଉଛି କି ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଯେତେ ବି ବାଧାବିଘ୍ନ ଆସୁ ଆଜ୍ଞା, ସମସ୍ୟା ଆସୁ, ଆମେ କିଛି ସମୟ ମଧ୍ୟରେ ତାକୁ ମୀମାଂସା କରିନେବା ଏବଂ ପରସ୍ପର ପଇସାର ଦୁଇ ପାର୍ଶ୍ୱ ପରି ମିଳିମିଶି ଚଳିବା। ପ୍ରେମ କେବେ ଏକ ଦାୟିତ୍ୱ ନୁହେଁ ଯେ ବହନ କରିବାକୁ ପଡ଼େ। ପ୍ରେମ ତ ଏକ ଜୀବନଧାରା, ସାଥିରେ ନେଇ ଜିଇବାକୁ ପଡ଼େ। ଜଣେ ଜଣଙ୍କର ଯତ୍ନ ନେବା, ଜଣେ ଜଣଙ୍କର ଇଜ୍ଜତ କରିବା